ସର୍ବଦା ଈଶ୍ୱରଙ୍କ ନାମ ଗୁଣଗାନ କରିବା ଉଚିତ। ସତ୍ସଙ୍ଗ କରିବା ଉଚିତ। ମଝିରେ ମଝିରେ ଭକ୍ତ ଓ ସାଧୁମାନଙ୍କୁ ଭେଟିବା ଦରକାର। ସଂସାରରେ ଦିନ ରାତି ବିଷୟ ଭିତରେ ପଡ଼ି ରହିଲେ ଈଶ୍ୱରଙ୍କଠାରେ ମନ ଲାଗେ ନାହିଁ। କେବେ କେବେ ନିର୍ଜନ ସ୍ଥାନରେ ଯାଇ ଈଶ୍ୱରଙ୍କ ଚିନ୍ତା କରିବା ବହୁତ ଜରୁରୀ। ପ୍ରଥମ ଅବସ୍ଥାରେ ମଝିରେ ମଝିରେ ଏକାନ୍ତ ବାସ କରିବା ବିନା ଈଶ୍ୱରଙ୍କଠାରେ ମନ ଲଗାଇବା ବଡ଼ କଠିନ। ଚାରାକୁ ଚାରିପାଖରୁ ବାଡ଼ ବୁଜିବାକୁ ପଡ଼େ, ଅନ୍ୟଥା ଛେଳି ଚରିଯିବ। ମନରେ କୋଣରେ ଓ ବନରେ ଧ୍ୟାନ କରିବା ଉଚିତ। ସଦାସର୍ବଦା ସତ୍ ଅସତ୍ ଉପରେ ବିଚାର କରିବା ଆବଶ୍ୟକ। ଈଶ୍ୱର ହିଁ ସତ୍ ଅଥବା ନିତ୍ୟ ବସ୍ତୁ ଅଟନ୍ତି, ବାକି ସବୁ ଅସତ୍, ଅନିତ୍ୟ। ବାରମ୍ବାର ଏ ପ୍ରକାର ବିଚାର କରି ମନ ଭିତରୁ ଅନିତ୍ୟ ବସ୍ତୁଗୁଡ଼ିକର ତ୍ୟାଗ କରିଦେବା ଉଚିତ। ସ୍ୱାମୀ ରାମକୃଷ୍ଣ ପରମହଂସ। ଅଖଣ୍ଡ ଜ୍ୟୋତି, ମେ ମାସ 2025 ମସିହା, ପୃଷ୍ଠା ସଂଖ୍ୟା 41। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।